ମୁଁ ସବୁଠୁ ବେଶୀ ଶ୍ରଦ୍ଧା ଉପରେ ରାଗେ, ସବୁଠୁ ବେଶୀ ତାଙ୍କରି ଉପରେ ରାଗେ, କାହିଁକି ନା ଗୋଟେ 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 ସିମ୍ପଲ ଭଲ ପାଇବା ଅଛି ଫର ହର। କୌଣସି ଜିନିଷ ମୁଁ ରଖେନି, ଆଲିଗେସନ୍ସ ରଖେନି, ସ୍ପେଶିଆଲି ଶ୍ରଦ୍ଧା ପାଣିଗ୍ରାହୀ ମ୍ୟାଟର ଯେତେବେଳେ ଆସେ ଆଇ ରିଏଲି ଲାଇକ୍ ହର। ଆଉ ମୁଁ ମୋ ନିଜ କଥା ମୁଁ କହିବିନି, ହାତୀ ନେ ଘୋଡ଼ା ନେ ମୋ ପାଇଁ ଗାଳି ବଜେଇଦେ, ମୁଁ ସେ କଥା କେବେ କହିବିନି। ଭଲ ଲାଗୁଛି, ବହୁତ କଷ୍ଟରେ ସିନେମା ଆମେ ଆସିକି ପହଞ୍ଚିଗଲୁ ସିନେମା ରିଲିଜ ପାଖରେ, ଦ୍ୟାଟ ଟୁ ବି ରିଲିଜ ଆଜି ପ୍ରିମିୟର ହେଇଛି। ମୁଁ ସମସ୍ତଙ୍କୁ ଡାକିନି, ଡାକି ପାରିନି, ଆକ୍ଚୁଆଲି ଇଣ୍ଟେନସନ୍ ଏହା ନୁହଁ କି ମୁଁ ଡାକିବିନି, ମୁଁ ଡାକି ପାରିନି ସମସ୍ତଙ୍କୁ। ଏଇଠି ହଲ୍ରେ ବସିଲା ବେଳେ ମୋର ମନେ ପଡ଼ିଲା, ମୋର ସବୁଠୁ ଯେ ଇମ୍ପୋର୍ଟାଣ୍ଟ ଲୋକଟା ଫିଲ୍ମର ଗୋଟେ ଡିରେକ୍ଟର ଥାନ୍ତି ଆଉ ଗୋଟେ ଫାଇଟ୍ ଡିରେକ୍ଟର ଥାନ୍ତି, ଫାଇଟ୍ ଡିରେକ୍ଟରଙ୍କ କଥା ମୋର ମନେ ପଡ଼ିଲା, ଶୈଳ ଭାଇଙ୍କର। ମୁଁ ତ ଫୋନ୍ କରୁଥିଲି, ମୋତେ ରାଗୁଥିଲେ, କହିଲେ ଏମିତି କେମିତି ହବ, ତୁ ପ୍ରିମିୟରରେ ବସିଛୁ ଆଜି ମୋତେ ଡାକୁଛୁ ଏତେ ବ୍ୟସ୍ତ ଭିତରେ। ନାଇଁ ନାଇଁ ସେମିତି କିଛି ନାହିଁ, ରାଗ ରାଗ ରୁଷା କିଛି ନାହିଁ ଏଠି, ରାଗ ମୁଁ ମୋ ନିଜର ଇଣ୍ଟରନାଲ ଟିମ୍ ଉପରେ ଟିକେ ରାଗି ଅଛି, ଫାଇଟ୍ ଡିରେକ୍ଟର ସାଙ୍ଗରେ ବିଲକୁଲ ନାହିଁ। ଆମ ଡିରେକ୍ଟର ବି ଏଠି ନାହାନ୍ତି, ଆବସେଣ୍ଟ ଅଛନ୍ତି। ବଟ୍ ଏତିକି ଗୋଟେ କଥା କି ଆପଣମାନେ ଦେଖିଲେ ଫିଲ୍ମ, ଆପଣମାନଙ୍କୁ କ'ଣ ଲାଗିଛି ମୁଁ ତ ଜାଣିନି, ଆଉ ମୁଁ ମୋ ନିଜ କଥା ମୁଁ କହିବିନି, ହାତୀ ନେ ଘୋଡ଼ା ନେ ମୋ ପାଇଁ ଗାଳି ବଜେଇ ଦେ, ମୁଁ ସେ କଥା କେବେ କହିବିନି। ବାକି ସମସ୍ତଙ୍କର ଗୋଟେ ନିଜର ଇଣ୍ଡିଭିଜୁଆଲ ଟେଷ୍ଟ ଅଛି, ସେମାନେ ସେ ଟେଷ୍ଟରେ ହିଁ କଥା ହେବେ, ସେ ଜିନିଷଟା ଅଲଗା, ସେ ବାର୍ତ୍ତାଟା ଅଲଗା। ମତେ ଟେକ୍ନିକାଲି ଫିଲ୍ମଟା ଦେଖୁଥିଲି, ମୁଁ ବି ପୁରା ସମ୍ପୂର୍ଣ୍ଣ ଦେଖିନି, ଆଜି ପ୍ରଥମ ଥର ଦେଖିଲି ଫିଲ୍ମ, ମତେ ଭଲ ଲାଗିଲା। ବାକି ଇଣ୍ଟରଭାଲ ଅଛି, ଇଣ୍ଟରଭାଲ ପରେ କ'ଣ ହଉଛି ସେଗୁଡ଼ାକ ମୁଁ ଜାଣିଛି, କିନ୍ତୁ ମୁଁ ସିନେମା ଦେଖିନି। ଟ୍ରଷ୍ଟ ମି, ଆପଣ ଭାବୁଥିବେ ମୁଁ ସିନେମାର ହିରୋ ବୋଲି ଫିଲ୍ମ ଦେଖିଦେବି, ନାଇଁ ଦେଖିନି। ମୁଁ ଫିଲ୍ମର ପ୍ରଯୋଜନା ଦାୟିତ୍ୱ, ଅଭିନୟ, ତା ଭିତରେ ସବୁ ଜିନିଷକୁ ନିଜେ ସାଙ୍ଗରେ ଟାଣି ଟାଣିକି ଆଜି ଆସିକି ପହଞ୍ଚି ଯାଇଛି ଭଗବାନଙ୍କ ଆଶୀର୍ବାଦରୁ। ଫିଲ୍ମ ରିଲିଜ ହେଇଗଲା ଫାଇନାଲି, ଏବେ ଗୋଟେ ଗୋଟେ ହଲ୍ରେ ଲାଗିବା ଷ୍ଟାର୍ଟ ହବ। ଟାର୍ଗେଟ୍ ହଉଛି ଦୁର୍ଗା ପୂଜା, ମୁଁ ଜାଣିଛି ବହୁତ ଫିଲ୍ମ ଅଛି ଲାଇନ୍ରେ, ବଟ୍ ଷ୍ଟିଲ୍ ମୋର ବିଶ୍ୱାସ ଅଛି କି ଭଗବାନଙ୍କ ଆଶୀର୍ବାଦରୁ ଫିଲ୍ମ ଧରିବ। ଆଟ୍ଲିଷ୍ଟ ସେଇ ଜିନିଷଟା ଗୁରୁବାର ବେଳକୁ ଆମେ ଜାଣିବା କ'ଣ ଘଟଣା ଘଟୁଛି। ଗୁରୁବାର ହଉଛି ସେଇଦିନ ଯୋଉଦିନ ଆମର ଗୋଟେ ଥାଏନି ସିନେମାର ମାପକାଠି, ସେଇଦିନ ଜଣାପଡ଼ିବ କ'ଣ ଘଟଣା ହଉଛି କ'ଣ ନାହିଁ। ଆଉ ଆପଣମାନଙ୍କୁ ଫଟାଫଟ ରିପୋର୍ଟ ତ ଆସିଯାଉଥିବ, ଆଜିକାଲି ସିଧା କଥା ଫୋନ୍ରେ ହିଁ ଅଛି ଡିଟେଲ୍ସ, ତ ଫୋନ୍ ଚେକ୍ କଲେ ଆପଣ ଜାଣିପାରିବେ। ବାକି ସିନେମାର ମେରିଟ୍ ଅଛି, ଆଉ ବାକି ତ ଇଏ ଗୋଟେ ଭାଗ୍ୟର କଥା, ଭଗବାନଙ୍କର ଆଶୀର୍ବାଦ, କ'ଣ କୁଆଡ଼େ ଯିବ କୋଉ ପାଣି ମୁଁ ତ ଜାଣିନି, ବଟ୍ ଏତିକି ବିଶ୍ୱାସ କି ଲୋକମାନଙ୍କୁ ଆପଣମାନେ ଦେଖିଲେ ମତେ ଲାଗୁଛି ନିଶ୍ଚିତ ଭଲ ଲାଗିଥିବ। ଆଉ ଆଉ ଇଣ୍ଟରଭାଲ ଅଛି, ଚାଲନ୍ତୁ ଫିଲ୍ମ ଦେଖିଦେବା। କିଛି ନାହିଁ, ମୁଁ ଆସିଲା ବେଳେ ମାଆକୁ ଦେଖିକି ବି ଆସିପାରିଲିନି, ସେ ପୂଜାରେ ବ୍ୟସ୍ତ ଥିଲା, ମୁଁ ଦୌଡ଼ିକି ପଳେଇ ଆସି ତ ଏତେ ଡେରିରେ ବି ଆସିକି ପହଞ୍ଚିଲି ମୁଁ। ସସ୍ମିତା ପ୍ରଧାନ, ସସ୍ମିତା ପ୍ରଧାନ, ଆଇ ଆମ୍ ମିସିଂ ହର, ଆକ୍ଚୁଆଲି ସେ ବମ୍ବେରେ ଅଛନ୍ତି ତ ଆସିପାରିଲେନି, କୋଉଠି ନା କୋଉଠି କୌଣସି ଗୋଟେ କାରଣ ଥିଲା, ସେ କହିଲେ ବହୁତ ଏକ୍ସପେନ୍ସିଭ ଯୋ, ବମ୍ବେରୁ ଯିବି ଆସିବି, ଏକ୍ସାକ୍ଟଲି ଏଇ କଥା ମତେ ଯେତେବେଳେ କହିଲେ ମୁଁ ତାଙ୍କୁ କହିଲି, ମୁଁ ତଥାପି ମ୍ୟାନେଜ କରୁଛି, ନାଇଁ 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 ତୁ ସେମିତି କରନି, ତ ମୁଁ ଯିବି, ମୁଁ ମାନେ ଚେଷ୍ଟା କର ଖାଲି ସିନେମା ଧରୁ ଗୁରୁବାର ପର୍ଯ୍ୟନ୍ତ, ମୁଁ ଯୋଉ ପୂଜା ବଜାରରେ ଆସୁଛି ମୁଁ ଚାହୁଁଛି ସେଟାକୁ କଟକରେ ଦେଖିବା ପାଇଁ। ସୋ ଦ୍ୟାଟ ଇଜ ଅଲସୋ ଆଇ ମିନ୍ ସି ଇଜ୍ ହାଭିଂ ବ୍ଲେସିଂ ଇନ୍ ଦ ସିନେମା, ତ ମୁଁ ତ ଏମିତି ବି ମାଆଙ୍କୁ ଭଲ ପାଏ ବହୁତ, ସେଇଟା ମୋର ବିଶ୍ୱାସ ଅଛି କି ସିନେମା ରହିବ। ଗୁରୁବାର ଦିନ ସେଟା ଜଣାପଡ଼ିବ, ମୁଁ ଯେମିତି ୟା ପୂର୍ବରୁ କହିଲି ଗୋଟେ ଗୁରୁବାର ଦିନ ଅଛି, ନାଇଁ ଅଲ୍ ଓଡ଼ିଶା ରିଲିଜ 27 ତାରିଖ ରହୁଛି, ଆଉ ଥରେ ଆନାଉନ୍ସ କରିଦେଉଛି, ଆଜି ଆମେ ପ୍ରିମିୟରକୁ ଓହ୍ଲେଇଲୁ, ଅଜାତ ଆମ ରାଉଡ଼ି ରାଜା ଫିଲ୍ମ 27 ତାରିଖ ଦିନ ଆମେ ଫୁଲ୍ ଫ୍ଲେଜ୍ରେ ଅଲ୍ ଓଡ଼ିଶା ରିଲିଜ କରୁଛୁ, କାଳୀ ପୂଜା ପ୍ରି କାଳୀ ପୂଜାରେ, ଦୁର୍ଗା ପୂଜାରେ ବର୍ତ୍ତମାନ କେବଳ କଟକ, ଭୁବନେଶ୍ୱର, ବରହମପୁର, ରାଉରକେଲା ଏତିକି ଜାଗାକୁ ଆମେ ଟାର୍ଗେଟ କଲୁ। ଆଉ ମତେ ଲାଗୁଛି ଆମେ ଯେହେତୁ ପ୍ରମୋସନ କରିପାରିନଥିଲୁ, ତାର କାରଣ ହଉଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ ନଥିଲେ, ବ୍ୟସ୍ତ ଥିଲେ, ମୋ ଡିରେକ୍ଟର ବି ନାହାନ୍ତି ରମେଶ ରାଉତ, ଆଉ ଅଭିଷେକ ଗିରି ବି ନଥିଲେ, ବବି ଭାଇ ବି ନଥିଲେ, ସମସ୍ତେ କୋଉଠି ନା କୋଉଠି ଟିଭି ଦୁନିଆରେ ଟିକେ ବ୍ୟସ୍ତ ଅଛନ୍ତି, ଆଉ ମୁଁ ଏକା ଏକା ସିନେମାକୁ ଟାଣି ଟାଣିକି ଏତେ ପର୍ଯ୍ୟନ୍ତ ନେଇଗଲି, ବାକି ଏମାନଙ୍କ ହାତରେ, ଜଗନ୍ନାଥଙ୍କ ହାତରେ। ନାଇଁ ନାଇଁ ବିଲକୁଲ ନାଇଁ, ସି ଇଜ୍ ଭେରି କୋପରେଟିଭ, ଆକ୍ଚୁଆଲି ତାର ମୋର ଗୋଟେ ବହୁତ ଅଣ୍ଡର କରେଣ୍ଟ, ମୁଁ କ'ଣ କହିବି ସେଟା ଅଣ୍ଡର କରେଣ୍ଟ ତ କହିବିନି। ସି ଦେଖନ୍ତୁ କ'ଣ ହୁଏ କି ମାନେ ମୁଁ ବହୁତ କ୍ୟାଜୁଆଲ ହେଇଯାଏ, ମତେ ସିଏ ଲାଗେ ଦରକାର ଠାରୁ ଅଧିକା ସିଷ୍ଟମେଟିକ ଆପ୍ରୋଚ ରଖନ୍ତି ନା, ତ ସେଇଥିପାଇଁ ମତେ ଲାଗେ କି କୋଉଠି ନା କୋଉଠି ଟିକେ ମତେ ଲକ୍ ଫିଲ୍ ହୁଏ, ବଟ୍ ତାପରେ ଅନ୍ ଦ ସ୍କ୍ରିନ୍ ମୁଁ କହିଲି ନା ଏବେ କହିବା କଥା ନୁହଁ, ସେ ଖରାପ ଭାବିବେନି, ଗୋଟେ ଛୋଟ ହାଲକା ମାନେ କ୍ଲୋଜ ସଟ୍ ଥିଲା, ତାକୁ ବି ମତେ 8-9 ଥର ନବାକୁ ପଡ଼ିଥିଲା, ଏଣ୍ଡ ତାଙ୍କର ସୁଟିଂ ଥିଲା, ସେ କହୁଛି ଜଲ୍ଦି ଜଲ୍ଦି ସାର, ମୁଁ କେମିତି ସାରେ, ମୁଁ ତ ତମକୁ ଡର ଲାଗୁଛି, ଏଣ୍ଡ ସି ୱାଜ ରିପ୍ଲାଇଂ ଭେରି ନାଇସ ଆନ୍ସର କି ଇନ୍ ଫ୍ରଣ୍ଟ ଅଫ୍ କ୍ୟାମେରା ୟୁ ଆର୍ ଆଲାଉଡ୍ ଆଣ୍ଡ ଡୁ ଦ ପରଫର୍ମାନ୍ସ, ଆଇ ମିନ୍ ଏଇ ଜିନିଷ କହିଥିଲେ, ବଟ୍ ଠିକ ଅଛି, ଆଇ ମିନ୍ ତାଙ୍କର ମୋର ଗୋଟେ ଭଲ ବଣ୍ଡିଂ ଅଛି ବିହାଇଣ୍ଡ ଦ ସିନ୍ ଆଜ୍ ଅ ଫ୍ରେଣ୍ଡ, ଆଣ୍ଡ ସିନେମାରେ ସେ ବହୁତ କୋପରେଟ୍ କରିଛନ୍ତି, ଇନଫ୍ୟାକ୍ଟ ମୁଁ ଏଇଆ କହିବି, ରାତି 3ଟାରେ ସୁଟିଂ ସାରିକି ଆସିକି 7ଟା ବେଳେ ପୁଣି ଗୀତ ସୁଟିଂ କରିଛନ୍ତି, ତ ଏସବୁ ଜିନିଷ ମୁଁ ଦେଖିଛି, ସେଥିପାଇଁ ମୁଁ କେବେ ବି କୌଣସି ଜିନିଷ ମୁଁ ରଖେନି, ଆଲିଗେସନ୍ସ ରଖେନି, ସ୍ପେଶିଆଲି ଶ୍ରଦ୍ଧା ପାଣିଗ୍ରାହୀ ମ୍ୟାଟର ଯେତେବେଳେ ଆସେ ଆଇ ରିଏଲି ଲାଇକ୍ ହର।
एंड मो डायरेक्टर भी आबसेंट अच्छा गोटे सिनेमा 15 दिन पूर्व स्टार्ट होता है दुर्भाग्यवशत जीवा पड़ा कहीं उत्तरटा यहाँ था कि पेट पाटना कथ एंड मुझे एग्री भी कै कहीं जड़े कम करना गोटे सिनेमा थोड़ी रही मस आम के रिलीज करूँ प्रमोट कर समस्ते समस्त जगह ठीक अच्छा सिनेमा तार निज भाग्य नहीं कि आसे दर्शकों भितर तो ये भाग्य नहीं कि राउडी राजा आसी रागे रमेश नहीं गोटे जिन मैंने कथ पढ़ु देन मु भी बहुत ही भल भाव कहवाई चाहिए कि कौन हुए कि माने आमर फर्स्ट रू रिलीज डेट अलग अलग सब फाइनल होता किसी रिजन कि आगे को घुंचला तो आम मन कौन हुए कि आर्टिस्ट मन सब लाइनअप होता है सीरीयल कर सीरीयल एते बिजी स्केड्यूल मत निश्वास मारे भी टाइम हुई केते बड़े छुट्टी मिले मुझे जानी तो भितर एपट सेपट गड़बड़ होगा बट स्टिल मुझे सोशियाली प्रमोट करने बहुत ट्राई करेंड लास्ट मोमेंट भी रिलीज डेट घुंचला तो गोटे आर्टिस्ट को एम्बरेसिंग तो लगे ही बारंबार गोटे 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 डेट दवाई धारणा कि आमर पिला माने अछन से माने देखछन ऑन लोकेशन आमे दि जण शूटिंग करथुल बोथे एप्रिल मास निर्धुम खरारे ए जो गीत गोटे शूटिंग हेछि टाइटल ट्रैक टा एटा बोथे 20 दिन तळे शूट हेछि आ से गीत टा टोटल 1 टेक रहि छि कैना वर्षा होतला मु जो देखि दिबे आपण गोटे टाटा सफारी बोनेट उपर दैट्स अ 1 टेक शॉट कहिके ना आमकु मते लिपसिंग गाई के सारीबार थिला आउ आमकु सेंसर ऑफिसर को डिपॉजिट करिवार थिला से गणेश पूजा रे छुट्टी रे पळेबे कहले माने 8 दिन मु रहिनी तमे आज न देले मु सेंसर सर्टिफिकेट देई परबिनी तो आमे कैमरा ऑन करलु एकदम ऑन द रोल गलु गलु मु सेते एक्सपर्ट आर्टिस्ट नुओ कि 1 टेक रे गीत गाई के जेबी हां गोटे जिंस मते सपोर्ट कला एज अ सिंगर मु गीत गाए लिपसिंग को धरी पकेली गीत गाई को आमे बाहरी गलु तो बहुत कष्ट होई छे सिनेमा सारिया पे कहिना बहुत खरा टाइम थिला आमे तो शूटिंग करलु 70% सिनेमा आमे शूटिंग करचु एबे राउडी राजा रा शूटिंग एबे जस्ट 4 मास तले सरला सरिक मानते पैकेजिंग बाकी रहा मुझे श्रद्धा को बाटे आसला बेल गोटे कथा कहती देख ए 4-5 दिन पर आम कौटि ना कौट सिनेमा को प्रमोट करा पड़ो तो मुझे स्मार्टली गोटे रिस्क नहीं मिड्रे फिल्म रिलीज कर शुक्रवार सिनेमा रिलीज हुए रविवार दिन सिनेमा हल को आसला आपरे धीरे धीरे गोटे गोटे विंडो खोली खोलिक गोटे गोटे जगह हैमरिंग करूँ ऑडियंस को संगे कनेक्ट हबु तापर 1, 2, 3, 4 हेकी अलगा अलगा हॉल को जिबु आ फिल्म गोटिए भलो आसीले तीनटा खराब आसत तो सही जगह रे कोन कोनती प्रोड्यूसर माने तो बुक पे स्वरूप पूरा टिकट बुक करंती आपन सेमति किछि बुक करिसेंती कि नाही आज आज माने भारी सत कथा होची किछि लोक किछि पिला को दिया हैची टिकट अदरवाइज बुक माय शो रे बोथे पाखा पाखी 26 रु 27 टा टिकट बुक हैची जोटा कि बहुत नेचुरल वे रहैछ आ दैट टू टेक्निकली बुक माय शो रे रिफ्लेक्ट हेइ नथला जेहेतु मिड रे आमे करथिलु आज रबार से सॉफ्टवेयर रिसीव कर नथला जोटा कि से लिंक भी देखो नथला ठीक रे तापर भी से गोटे देइछंती आउ गोटे ऑप्शन देइछंती से ऑप्शन ने स्कैनर रे मु लोक मानन पठाई छी से माने बुक करके आछंती आउ किछि टिकट जेहेतु प्रीमियर हमकु दबा को पड़े इट इज वेरी बेसिक सीमा तू प्लस 2 परे कोन करबू बीएससी नर्सिंग आउ तू एमआरटी तू बीएससी ऑप्टोमेट्री तू कोन करबू बीएससी इन मेडिकल लैबोरेटरी टेक्नोलॉजी रिया तू बीएससी इन ईएमटी तू बीएससी इन एनेस्थेसिया टेक्नोलॉजी आउ तू बीएससी इन ऑपरेशन थिएटर टेक्नोलॉजी अच्छा रोजी तू को पढ़िबू मु तो बीपीटी पढ़िबी अच्छा मैं कोठी पढ़िबा साई नर्सिंग एंड हेल्थ साइंस कॉलेज साई हेल्थ साइंस कॉलेज रे पढ़िबा ओ सभी को स्वास्थ्य सेवा जगाई दबा